वायुना महर्षि पाखरे पहुंचवा असंभव। यह जाणी लोकी बहुत दुखी हो गला। तमे दी जन एक हो जाइछ। एबे तमे भूवर लोक को जीवा आगुरु कौन मो बहुर यौवन को तमे वरदान हिसाब रे देई परिबनी? यौवन, जन्म, मरण, पुनः जन्म, शाश्वत यौवन भली वरदान आमे देई परिबनी। हमको एभली शक्ति ही मिलिनी। कौनसी रास्ता नहीं मनिनी? हाँ, गोटे रास्ता अच्छे, किंतु एइथिपाई हमको आम जीवन दाउ लगे तुमको साहाय्य करने पड़िबो। तुमको 3 दिन रे अर्थात 3 सूर्यास्त भितर आम सह देखा करने पाई सक्षम हेबा दरकार, नहले आमे भी तुम सहित मरिकी शाश्वत अनंत लोक को चली जिवो। तेबे कौन मृत्यु परे आत्मा एते दूर को चली जिवो ताकू पाइबा असंभव होई पड़िबो। हाँ काकी, जदि आम दी जनकर मुकुट को मिसेबे हेले गोटे विषाक्त वृश्चिक कवच हब। आउ जेतेबेले मुंडरे थिबो अन्य शक्ति आपण धारण करि परिबेनी, जेमिति कि क्षुद्रतंत्रर किंबा मांत्रिक तंत्रर कौनसी भी वस्तु को पिंधिबा किंबा रखिबा पूरा वर्जित। तेबे कौन ए मुकुट पिंधिबा को हेले बेताल मुकुट को लोकी काढी दबो। जेतेबेले लोकी एटा को धारण करिबो कि रहि परिबेनी ता आगरे वायुना महर्षिर विष आयुठू बंची पारिबो सिए। ठीक अछि, वायुना महर्षिर ठिकणा कहंतु, मु बाहरे। निज धर्मपत्नी पाई तमर प्रेम देखि बहुत भल लगुची लोकी। एई निय अष्टबेख पक्षी। एई गति सह लड़िबा पाई कौनसी पक्षी आजि जाए जन्म हैनी। ये तुमको रास्ता देखेब। लोकी मने रखिथिबो, तमे एई रास्तारु जेते शीघ्र यात्रा करिबो वायुना महर्षि पाखरे पहुंचबाको गोटे दिन लागिबो। आ सेई जगरु पुणी फेरिबा पाई आ गोटे दिन लागिबो। अर्थात वायुना महर्षि को कहिबा पाई तम पाखरे खाली गोटे दिन समय अछि। ठीक अछि, आपण निजर प्राण देकी मते साहाय्य करूछंती, मु एहार ऋण देई परिबिनी। तमे निजर प्राण विपद रे रखिकी हमको बंचैला। आउ आमे जहा भी तम पाई करूछु सेटा गोटे छोट जिंस। आमे तम सांगे आसीकी तमर साहाय्य करिबाकू चाहुथिलु, हेले थरे ए मंडप को पार करिकी आमे बहुत बड़ भूल करिथिलु। 100 वर्ष जाए आमे एठी बंदी हेकी रही गलु। आम मुकुट को हासिल करने पाई शूद्रतांत्रिक सबू षड़यंत्र करुछंती। आमे मंडपर भितरे रही आम पर्यंत कौन सी शूद्र शक्ति पहुंची पारिबनी। सेथिपाई आमे तम सह जाई पारिबुनी। शीघ्र जाओ, आ जहा तमे चाहछ ताहा हासिल कर। नीलांबर आ मानिनी निज मुकुट काढ़ी मिसेइले, आ ताहा एक विचित्र पिछा रूप धारण कला। आ गोटे मुकुट धारण हला। लोके निज बेताला मुकुट काढ़ी मंत्रवाली काकी को देला, आ बिछा कवच को से पिंधि देला। सहस्र प्रीतम सहस्रगति मधुकर प्रीतम करम भवन विश्वन विध्येय करम गति पक्षी करम अष्टवेग पक्षी प्रत्यक्षम ह्रम विभंग। जेमिति ही मानिनी मंत्र पढ़िला, अष्टवक्र पक्षी प्रकट हो गला। अष्टवेग वायुना महर्षि जोठी अछंती सेठिकी जा। लोकी तम पछे पछे जीव। लोकी अष्टवेग को पंचभूत भी अटकई पारिबेनी। एहा पवन, पानी, निया, पृथ्वी, आकाश भली पंचभूतरे न अटकी से शीघ्र शीघ्र उड़े। वृक्ष कवच पिंधे। तमे भी से अष्टवेग पक्षी पछरे सेतिकी शीघ्र जाई परिबो। जा पुओ, शुभ कामना। लोकी तो पछे पछे तो बेताल मुकुट आपे आपे चालुथुबो। तो बेताल मुकुट आमे तो स्थान विषय जानी पारिबो। सुरक्षित जाओ, आमे तम पछरे ही रहिबो। माँ को कही लोकी अष्टवेग पक्षी पछरे बहुत तीव्र शीघ्र जाउथिला। तांका पछरे बेताल मुकुट भी उड़ी उड़ी जाउथिला। गाब्रा जामान जो मंत्रवाली काकी मंत्र पढ़िले। तेबे चिटिपिटी भूत, बिलेई भूत, बामन भूत, भूमि और जमदग्नि भी आसिले। मंत्रवाली काकी शब्द शुणी भैरव सुरतांडव दीक्षार बसीथिबा जमदग्नि निज दीक्षा बंद करी भूमि को नहीं से आग को बढ़िला। झिटिपिटी भूत युवा दादा को नहीं त्रिलोकी पुरा रे पहुंचिले। मंत्रवाली काकी सबु विस्तार सेठी कहिले, आमुक एबे लोकीर मुकुट अनुसरण करी आग को बढ़िबाकू हब। आमे जोठी अछु लोकी भी से जगह थिबो। आमे से जगह पहुंची लोकीर साहाय्य करबा कथा। बामन भूत, बिलेई भूत, तमे नौका नहीं से भूमि और युवा दादा को चढ़ी आग को बढ़ी जाओ। आमे लोकी भली शीघ्र पहुंची पारिबुनी। सेथिपाई जदि लोकी को वायुना महर्षि पाखक पहुंचवाकू गोटे दिन लागिबो, तेबे आमको 1.5 दिन लागिबो। जल्दी चलो। एपरी कही समस्ते बाहरिले।
ଅଷ୍ଟବେଗ ପକ୍ଷୀ ସମୁଦ୍ର ଭିତରେ କୁଆଡ଼େ ଯେମିତି ହଜିଗଲା। ତଳ ସମୁଦ୍ରରେ ପଶି ସେ ଆଗକୁ ବଢ଼ି ବଢ଼ି ଯାଉଛି, ଆଉ ତାର ପଛେ ପଛେ ଲୋକି ବି ଯାଉଛି। ବାୟୁନା ମହର୍ଷିଙ୍କ ଠିକଣା ଦେଖାଇବା ପରେ ଅଷ୍ଟବେଗ ପକ୍ଷୀ କୁଆଡ଼େ ହଜିଗଲା। ବିଷବୃକ୍ଷ କବଚ କାରଣରୁ ଲୋକି ସମୁଦ୍ର ଭିତରେ ବି ନିଶ୍ୱାସ ନେଇପାରୁଛି। କିନ୍ତୁ ସେହି ରହସ୍ୟମୟ ସ୍ଥାନରେ ସମୁଦ୍ର ଭିତରେ ସମୁଦ୍ରୀ ସାପ, ବଡ଼ ବଡ଼ କୁମ୍ଭୀର ଭଳି ଧାର ଦାନ୍ତ ଥିବା ରାକ୍ଷସୀ ମାଛମାନେ ଲୋକିକୁ ଆକ୍ରମଣ କରୁଛନ୍ତି। ଲୋକି ସେମାନଙ୍କୁ ନ ମାରି ମହର୍ଷିଙ୍କ ପାଖକୁ ପହଞ୍ଚି ପାରିନଥାନ୍ତା। ସେଥିପାଇଁ ଲୋକି ସମସ୍ତଙ୍କୁ ନିଜ ଶକ୍ତିରେ ମାରି ଦେଉଥିଲା। କିନ୍ତୁ ଗୋଟିଏ ବଡ଼ ହ୍ୱେଲ୍ ଲୋକିକୁ ଖାଇଦେଲା। ଲୋକିର ମୁକୁଟ ଲୋକି ମୁଣ୍ଡରୁ ଖସି ପଡ଼ିଲା। ଅଚେତ ହୋଇ ସେ ହ୍ୱେଲ୍ ପେଟରେ ହିଁ ପଡ଼ି ରହିଥିଲା। ଯେମିତି ବିଷବୃକ୍ଷ କବଚ ଖସିଲା, ଲୋକିର ନିଶ୍ୱାସ ରୁଦ୍ଧ ହୋଇଗଲା। ହ୍ୱେଲ୍ ପେଟରେ ନିଶ୍ୱାସ ନେଇ ସେ ମରିବା ଅବସ୍ଥାରେ ଥିଲା। ବେତାଳ ମୁକୁଟର ସମୟରେ ନ ହେବା ଲୋକିକୁ ଗୋଟିଏ ସାଧାରଣ ମଣିଷରେ ବଦଳାଉଥିଲା, ଯିଏ ଏବେ ନିଶ୍ୱାସ ନେଇପାରୁନଥିଲା। ଲୋକି ନିଜ ପାଖରେ ଥିବା ଛୁରୀରେ ହ୍ୱେଲ୍ର ପେଟ ଚିରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ହ୍ୱେଲ୍ ପେଟରେ ଖାଲି ଛୁରୀ ଫୁଟି ଯାଉଥିଲା, ଯେପରି କୌଣସି ଛୁଞ୍ଚିରେ ସେ ଫୁଟାଉଛି। ଲୋକିକୁ ହ୍ୱେଲ୍କୁ ମାରିବା ପାଇଁ ନିଜ ଛୁରୀର ଆବଶ୍ୟକତା ଥିଲା, ଯାହା ପାଖାପାଖି ଗୋଟିଏ ଘଣ୍ଟା ନେଇ ସାରିଥାନ୍ତା। ସେ ପର୍ଯ୍ୟନ୍ତ ସେ ନିଶ୍ୱାସ ବି ନେଇପାରିନଥାନ୍ତା। ହ୍ୱେଲ୍ର ହୃଦୟ ପାଖକୁ ଯାଇ ଚିନ୍ତା କଲା, ଛୁରୀରେ ତାର ଛାତିକୁ ଚିରି ସେଠି ମାରିଦେବ। କିନ୍ତୁ ଲୋକି ନିଶ୍ୱାସ ନେଇପାରୁନଥିଲା। ବିଷବୃକ୍ଷ କବଚ ତା ପାଖାପାଖି କେଉଁଠି ନଥିଲା, ତାହା ହ୍ୱେଲ୍ର ବେକରେ ଫସି ରହିଥିଲା। ଲୋକି ସମ୍ପୂର୍ଣ୍ଣ ଭାବେ ନିଶ୍ୱାସ ନେଇପାରୁନଥିଲା। ସେ ବାସ୍ କିଛି ମୁହୂର୍ତ୍ତରେ ମରିବାକୁ ଯାଉଥିଲା। ତେବେ ମାନିନୀ ଦେଇଥିବା 3ଟି ପଥର ମନେ ପଡ଼ିଲା। ତାହା ଥିଲା 3ଟି ହୀରା। ତା ପାଖରେ ଆଉ 2ଟି ହୀରା ଥିଲା। ଗୋଟିଏ ହୀରାକୁ ସେ ଆଉଥରେ କାଢ଼ିଲା, ଆଉ ହ୍ୱେଲ୍ର ପେଟରେ ଯେଉଁ କଣା କରିଥିଲା ସେଥିରେ ସେ ବାହାରକୁ ଫୋପାଡ଼ିଦେଲା। ଯେମିତି ହୀରା ତଳେ ପଡ଼ିଲା, ବହୁତ ଜୋରେ ବିସ୍ଫୋଟ ହେଲା। ହ୍ୱେଲ୍ ସହିତ ଲୋକି ବି ଫାଟିକି ଖଣ୍ଡ ଖଣ୍ଡ ହୋଇ ପଡ଼ିଲା, ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। କିନ୍ତୁ ହୀରାର ମହିମା ଯୋଗୁଁ ସେ ପୁଣି ଥରେ ଜୀବନ୍ତ ହେଲା। ହ୍ୱେଲ୍ର ବେକରେ ଥିବା ସେ କବଚ ବି ଦୂରରେ ଯାଇ ପଡ଼ିଥିଲା। ଲୋକି ତାକୁ ସାଙ୍ଗେ ସାଙ୍ଗେ ଉଠାଇଲା ଆଉ ତାକୁ ମୁଣ୍ଡରେ ପିନ୍ଧିବା ପରେ ହଠାତ୍ କୌଣସି ଅଦ୍ଭୁତ ଶକ୍ତି ତାକୁ ଆସିଗଲା, ଆଉ ଏବେ ସେ ପହଁରି ପାରୁଥିଲା। ବିଷ ବାୟୁ ଭିତରେ ସେ ପହଁରି ପହଁରିଲା। ସେ ବାୟୁନା ମହର୍ଷିଙ୍କ ପାଖକୁ ଗଲା। ଲୋକିକୁ ଫେରି ଆସିଥିବାର ଦେଖି ବାୟୁନା ମହର୍ଷି ନିଜ ଆଖି ଖୋଲିଲେ। ମୋର ଠିକଣା ଜାଣିବା କଠିନ, ହେଲେ ବି ତମେ ଯଦି ବିଷ ବାୟୁକୁ ପାର କରିକି ଏଇଠି ଆସିଛ, ହେଲେ ତମେ ସାଧାରଣ ମଣିଷ ନୁହେଁ। ତମେ କିଏ? ତମକୁ କ'ଣ ଦରକାର? ମୋର ସ୍ତ୍ରୀର ହରେଇଥିବା ଯୌବନ ତାକୁ ଫେରେଇ ଦିଅନ୍ତୁ। 21 ବର୍ଷରୁ ସିଏ ମୋଠୁ ଦୂରେ, ଆଉ ନିଜ ପାତାଳ ଶକ୍ତି ଛାଡ଼ିବା ଯୋଗୁଁ 80 ବର୍ଷର ବୁଢ଼ୀ ହେଇଗଲା। ତାହାର ଯୌବନ ଫେରେଇ ଦିଅନ୍ତୁ, ସିଏ ସାଧାରଣ ମଣିଷ ହବ। ସେଥିପାଇଁ ମୁଁ ଆସିଛି। ଓ, ସ୍ତ୍ରୀ ପାଇଁ ଏତେ ପ୍ରେମ? ହଁ ମହର୍ଷି, ପ୍ରାଣ ଦେଇଦେବା ପରେ ପ୍ରେମ। ପ୍ରାଣ ଦେଇଦେବା ପରେ ପ୍ରେମ? ଠିକ ଅଛି, ମୁଁ ନିଜ ପୁଅ ପାଇଁ 10ଟା ମହାଶକ୍ତିକୁ ଅର୍ଜନ କରିଛି, ଆଉ 62,600 ବର୍ଷରୁ ତାହାର ଅପେକ୍ଷା କରୁଛି। ତାପରେ ସେ ପୁଣି ଜନ୍ମ ନେବ। ସେଥିପାଇଁ ମୁଁ ଏବେ ବି ବଞ୍ଚିଛି, ଆଉ ସବୁବେଳେ ବଞ୍ଚୁଥିବି। ତମକୁ କ'ଣ ଦରକାର?
ସେଟା ମୋତେ ଜଣା ପଡ଼ିଯାଇଛି ଦିବ୍ୟ ଦୃଷ୍ଟିରୁ। ଯଦି ତମର ସ୍ତ୍ରୀକୁ ଯୌବନ ପୁଣି ଥରେ ଦରକାର ହେଲେ ତା ପାଇଁ 10ଟା ଉପାୟ ଅଛି। ମୋ ପାଖରେ ବେଶୀ ସମୟ ନାହିଁ। ମୋତେ ଏଇଠି ପହଞ୍ଚିବା ପାଇଁ ଭୁବଲୋକର 2 ଜଣ ମୋତେ ସାହାଯ୍ୟ କରିଛନ୍ତି। ସେ ନିଜ ପ୍ରାଣ ବିପଦକୁ ରଖି ମୋତେ କବଚ ଦେଲେ। ଯଦି ମୁଁ ଏଟା ଫେରେଇବିନି ହେଲେ ସେ ମରିଯିବେ। ହେଲେ ଗୋଟେ ଉପାୟ କହୁଛି। ମୋର ମୁଣ୍ଡ ଉପରେ ସମୁଦ୍ର ମଝିରେ ଗୋଟେ ଦ୍ୱୀପ ଅଛି। ସେ ଦ୍ୱୀପର ଗୋଟେ ଛୋଟ ପାହାଡ଼ରେ ହାତୀମାନଙ୍କର ଶବ ମଝିରେ ଗୋଟେ ଗଛ ଉଠେ। ସେ ଗଛର ଫଳ ସାଧାରଣ ଫଳ ପରି ଦିଶେ, ହେଲେ ସେ ଫଳ ଭିତରେ ଯାହା ରତ୍ନ ଅଛି ସେଟା ତମ ସ୍ତ୍ରୀର ମୁଣ୍ଡ ଉପରେ ରଖି 3 ମିନିଟ୍ ଯାଏ ରଖ। ତାହାର ହରେଇଥିବା ଯୌବନ ମିଳିଯିବ। ଠିକ୍ ଅଛି ସ୍ୱାମୀ, ମୁଁ ଏବେ ଯାଏ। ସେ ଗଛ ସମସ୍ତଙ୍କୁ ସାଧାରଣ ଗଛ ପରି ଦିଶିବ, ହେଲେ ମୋତେ ଯେଉଁ ବିଦ୍ୟା ଅର୍ଜନ ହେଇଛି ଆଉ ସେଥିପାଇଁ କେବଳ ମୁଁ ହିଁ ଯୌବନ ଥିବା ରତ୍ନାହ ଭିତରେ ଦେଖିପାରୁଛି। ନିଅ, ଏ ଯୌବନର ପାଣି ନିଅ। ଏହା କହି ବାୟୁନା ମହର୍ଷି ଯୌବନର ଜଳ ତା ହାତକୁ ଦେଇଦେଲେ। ତାକୁ ନେଇ ସେ ନିଜ ଥଳିରେ ବି ରଖିଦେଲା। ଯେତେବେଳେ ସେ ପାହାଡ଼ରେ ପହଞ୍ଚିବ ସେତେବେଳେ ପାଣି ପିଇବ, ହେଲେ ସେ ଗଛ ତମେ ଦେଖିପାରିବ, ନହେଲେ ତମକୁ ଦିଶିବନି। ସାବଧାନ, ସେ ଗଛର ଚାରିପଟେ ପ୍ରେତାତ୍ମା ଓ ପିଶାଚ ମାନେ ବୁଲିଥାନ୍ତି। ତମର ଭଲ ହଉ। ଏତିକି କହି ବାୟୁନା ମହର୍ଷି ପୁଣି ଥରେ ଆଖି ବନ୍ଦ କଲେ ଆଉ ସେ ଧ୍ୟାନରେ ଲୀନ ହୋଇଗଲେ। ଲୋକି ଗୋଟିଏ ମୁହୂର୍ତ୍ତ ବି ଡେରି ନ କରି ମହର୍ଷି କହିଥିବା ରାସ୍ତାରେ ପଛେ ପଛେ ସେ ଶୀଘ୍ର ଗଲା। ଲୋକି ସମୁଦ୍ର ଭିତରେ ବାୟୁନା ମହର୍ଷି ଦ୍ୱାରା କୁହାଯାଇଥିବା କଥାକୁ ସମସ୍ତଙ୍କ ସାମ୍ନାରେ ବିସ୍ତାରରେ କହିଲା। ସବୁ ତତ୍ପର ହୋଇ ଦ୍ୱୀପରେ ଯାଇ ପହଞ୍ଚିଗଲେ। ଯେମିତିକି ବାୟୁନା ମହର୍ଷି କହିଥିଲେ, ପର୍ବତ ଉପରେ ବହୁତ ପ୍ରେତାତ୍ମା ମାନେ ବୁଲୁଥିଲେ। ଲୋକି ନିଜ ମାର୍ଗରେ ଆସିଥିବା ସବୁ ପ୍ରେତାତ୍ମାକୁ ଧୀରେ ଧୀରେ ନଷ୍ଟ କରି ହାତୀର ଅସ୍ଥି ପଞ୍ଜରା ପାଖରେ ଯାଇ ପହଞ୍ଚିଗଲା। ବାୟୁନା ମହର୍ଷି ଦ୍ୱାରା ଦିଆଯାଇଥିବା ଜଳକୁ ଖାଇ ଯେପରିକି ବାୟୁନା ମହର୍ଷି କହିଥିଲେ, ସେ ଗଛ ଲୋକିର ଆଖି ସାମ୍ନାରେ ଚମକୁଥିଲା। ସଙ୍ଗେ ସଙ୍ଗେ ସେ ଗଛର ଫଳକୁ ଭାଙ୍ଗି ଭିତରେ ଦେଖିଲେ ତ ଯୌବନ ରତ୍ନ ଥିଲା। ତାକୁ ଧରି ସେ ପୁଣି ଥରେ ଫେରି ଆସିଲା।
ଆଉ ଭୂମିର ମୁଣ୍ଡ ଉପରେ ଥୋଇ 3 ମିନିଟ୍ ଯାଏଁ ତାକୁ ଦେଖିଲା। ତେବେ ଭୂମି ନିଜ ଯୌବନକୁ ଫେରି ପାଇଲା। ଯୌବନର ମୁକ୍ତାକୁ ବାହାର କରିଥିବା ପ୍ରାଣର ଜୀବନ ସଙ୍କଟରେ ସେ ପ୍ରାଣ ହବ ମୋର। କଣ ବାୟୁନ ମହର୍ଷି କହିନାହାନ୍ତି, ଯିଏ ବି ସେ ବଜ୍ରକୁ କାଢିବ ସେ 5 ମିନିଟ୍ରେ ମରିଯିବ। ମନ୍ତ୍ରବାଲି କାକି ନିଜର ବେତାଳ ମୁକୁଟ, ଚମତଗ୍ନିର ବେତାଳ ମୁକୁଟ, ଯୁବ ଦାଦାଙ୍କ ବେତାଳ ମୁକୁଟ, ସମସ୍ତେ ନିଜ ବେତାଳ ମୁକୁଟର ପ୍ରୟୋଗ କରୁଛନ୍ତି। ବହୁତ ଚେଷ୍ଟା କଲା ପରେ ବି ଲୋକିନା ହଲୁଥିଲା। ଲୋକିର ହୃଦୟର ସ୍ପନ୍ଦନ ଥମି ଯାଇଛି। ମନ୍ତ୍ରବାଲି କାକି କିଛି ବୁଝିପାରୁନଥିଲେ ଯେ କ'ଣ କରାଯିବ। ଭୂମି ଲୋକି ପାଖରେ ବସି କେବଳ କାନ୍ଦୁଥିଲା। ମତେ ଯୌବନ ଫେରେଇବ ବୋଲି ନିଜ ଜୀବନ ଦେଇଦେଲ, କାହିଁ ଏମିତି କଲ? କଣ ମୋ ପୁଅକୁ ବଞ୍ଚେଇ ପାରିବିନି? ବେତାଳ, ରାସ୍ତା ଦେଖା ବେତାଳ, ଲୋକି ପାଇଁ ମୁଁ ବଳିଦାନ ଦେବାକୁ ପ୍ରସ୍ତୁତ ଅଛି। ଏପରି ଚିନ୍ତା କରି ମନ୍ତ୍ରବାଲି କାକି ଦୁଃଖୀ ହେଉଥିଲା। ତେବେ ମନ୍ତ୍ରବାଲି କାକି ନିଜର ବେତାଳ ମୁକୁଟକୁ କାଢ଼ି ଲୋକି ମୁଣ୍ଡରେ ଥିବା ବିଷବୃକ୍ଷ କବଚକୁ ସେ ପିନ୍ଧିଦେଲା। ଆଉ ଯେମିତି ହିଁ ସେ ଆଖି ବନ୍ଦ କଲା, ଲୋକିକୁ ଦେଇଥିବା ମାନିନୀ ହାତର 3ଟି ରତ୍ନ। ଆପଦକାଳୀନ ପରିସ୍ଥିତିରେ ଏହି 3ଟି ଜୀବନ ରକ୍ଷାକୁ ବ୍ୟବହାର କର। ଆପଦକାଳୀନ ପରିସ୍ଥିତିରେ ପ୍ରାଣ ଶକ୍ତିର ବ୍ୟବହାର କର। ତେବେ ସଙ୍ଗେ ସଙ୍ଗେ ଲୋକି ଥଳିରେ ଦେଖିଲା ବେଳକୁ ଗୋଟିଏ ବଜ୍ର ପଡ଼ିଥିଲା। ତାକୁ ବାହାର କରି ଲୋକି ପାଖରେ ମାଟିରେ ଫୋପାଡ଼ିବା ପରେ ବହୁତ ଜୋରରେ ବିସ୍ଫୋଟ ହେଲା। କାକି ବିଷବୃକ୍ଷ କବଚକୁ ପୁଣି ମୁଣ୍ଡରେ ଥୋଇଲେ ଆଉ ଲୋକି ଆଖି ଖୋଲିଲା। ଲୋକି ପୁଣି ଥରେ ଜୀବନ ଫେରିବା ପାଇବା ପରେ ସମସ୍ତେ ଖୁସିରେ ନିଶ୍ୱାସ ନେଲେ। ସମସ୍ତଙ୍କ ମୁହଁରେ ଆନନ୍ଦ। ଭୂମିର ଯୌବନ ଅବସ୍ଥାରେ ଦେଖି ଲୋକି ବହୁତ ଖୁସି ହେଇଗଲା। ସମୟ ବ୍ୟର୍ଥ କରିବା ଠିକ୍ ନୁହେଁ, ଆମ ପାଖରେ ସମୟ ନାହିଁ। ଭୁଅର ଲୋକମାନଙ୍କୁ ତାଙ୍କର କବଚ ନ ଫେରେଇଲେ ତାଙ୍କର ବିପଦ ହବ। ତମେ ଯାଅ, ମୁଁ ଆସୁଛି। ଏହା କହି ଲୋକି ବହୁତ ଶୀଘ୍ର ତ୍ରିଲୋକପୁରରେ ପହଞ୍ଚିଲା। ଧ୍ୱନେତ୍ର ମୂର୍ତ୍ତି ପାଖରେ ଥିବା ନୀଳାମ୍ବର ଆଉ ମାନିନୀର ଆତ୍ମାକୁ ବିଷବୃକ୍ଷ କବଚ ପୁଣି ଫେରାଇ ଦେଲେ। ଯେମିତି ହିଁ ସେମାନେ ସେ ମୁକୁଟକୁ ଛୁଇଁଲେ, ତେବେ ତାହା 2 ଭୁବର ଲୋକ ମୁକୁଟରେ ବଦଳିଗଲା। ତାଙ୍କ ଆତ୍ମା ରୂପ ମଣିଷ ଶରୀରରେ ଯେପରି ବଦଳିଗଲା, ଆଉ ତାହା ଭୁବର ଲୋକଙ୍କର ଶାରୀରିକ ରୂପରେ ଥିଲା। ତମେ ଆମକୁ ସାହାଯ୍ୟ କରିଲ, ମୁଁ ଏ ଋଣ କେବେ ବି ଭୁଲି ପାରିବିନି। ଲୋକେ ଜୀବନରେ କିଛି ବି କଠିନ ପରିସ୍ଥିତି ଆସିଲେ ବନ୍ଧୁ ଭଳି ଥରେ ଆମକୁ ମନେ ପକାଇବ। ଆସୁଛୁ। ଏହା କହି ସେମାନେ 2 ନେତ୍ର ବିଗ୍ରହରେ ପ୍ରବେଶ କଲେ। ଆଉ ସାଙ୍ଗେ ସାଙ୍ଗେ ଆଖିଗୁଡ଼ିକ ବନ୍ଦ ହେଇଗଲା। ସବୁ ଆଖି ବନ୍ଦ ହେଲା ପରେ ବିଗ୍ରହ ପଛକୁ ବୁଲିଲା ଆଉ ସମସ୍ତେ ଗୋଟିଏ ଦିଗରେ ଉଡ଼ୁଥିଲେ। ଗକୁଚି ଦ୍ୱୀପରେ ଯେତେବେଳେ ତମେ ମୋ ମୁଣ୍ଡରେ ପଥର ରଖିଲ, ତମେ ହଠାତ୍ ମରିଗଲ। ସେ ଗଛର ଫଳକୁ ଯିଏ କାଢିଦିଏ ସେ 5 ମିନିଟ୍ରେ ମରିଯାଏ। ସମୟ ଥାଉ ଥାଉ ଶାଶୁ ବିଷବୃକ୍ଷ କବଚକୁ ମୁଣ୍ଡରେ ରଖିଲେ ଆଉ ତମ ଥଳିରେ ଥିବା ବଜ୍ରକୁ ବ୍ୟବହାର କରି ତମକୁ ବଞ୍ଚେଇ ଦେଲେ। କଣ ମା ସେ କବଚ ପିନ୍ଧିଥିଲେ? ଭୁଅର ଲୋକମାନେ ଯିଏ ସେ କବଚ ଦିଅନ୍ତି, ଏଟା ତ ତାଙ୍କୁ ହିଁ ପିନ୍ଧିବା କଥା। ଯଦି ଆଉ କିଏ ସେଟାକୁ ପିନ୍ଧିବ, ହେଲେ ତାହାର ମୁଣ୍ଡ ଫାଟିକି ସେ ମରିଯିବ। ଆରେ ମା, ଏଟା ତମେ ମୋ ପାଇଁ କଣ କରିଦେଲ? ମା, ଆପଣ ନିଜ ପ୍ରାଣ ବିପଦରେ ପକେଇକି ମୋତେ ବଞ୍ଚେଇଲେ। ତାହେଲେ କଣ ଶାଶୁ ମରିଯିବେ? ସମସ୍ତଙ୍କ ଜୀବନ ରକ୍ଷା କରୁଥିବା ମୋ ପ୍ରିୟ ଶାଶୁ ମା ମରିଯିବେ?